ହ୍ୟାଲୋ ସମସ୍ତଙ୍କୁ ନମସ୍କାର। ଆଜି ଲଣ୍ଡନରେ ରଥଯାତ୍ରା ହେଉଛି। ଦେଖନ୍ତୁ, ଇଏ ରଥଯାତ୍ରା ଅର୍ଗନାଇଜଡ୍ ବାଇ ଇସ୍କନ। ଏଇଠି ରଥକୁ ସଜଉଛନ୍ତି। ବାଦ୍ରମ ବାଦ୍ରମ ଜମ ଜଗନ୍ନାଥ ତୈ ନମଃ ନୀଳାଚଳିନି ବସୟ ପରମାତ୍ମନେ ବଲଭଦ୍ରମ ବାଦ୍ରମ ଜମ ଜଗନ୍ନାଥ ତୈ ନମଃ ନୀଳାଚଳିନି ବସୟ ବିଜୟ ପରମାତ୍ମନେ ବଲଭଦ୍ରମ ସୁଭଦ୍ରମ ଜଗନ୍ନାଥ ତୈ ନମଃ ହରେ କୃଷ୍ଣ ହରେ କୃଷ୍ଣ ଜଗନ୍ନାଥ।
ଏ ବର୍ଷ ପାଇଁ ଏତିକି, ଆସନ୍ତା ବର୍ଷକୁ ମିଶିବା। ଜୟ ଜଗନ୍ନାଥ।